ଯେଉଁ ତିନିଟି ବଗି ଡିରେଲ୍ ହେଇଥିଲା ସେ ଭିତରୁ ଦେଖୁଥିବେ ସେଇ ବଗି ଗୁଡ଼ିକୁ ସଂଯୋଗ କରିଥିବା ଯେଉଁ ଭଲ ବଗିଟି ରହିଥିଲା ତାକୁ ଟାଣି ବାହାର କରିବା ପାଇଁ ମଧ୍ୟ ଯଦି କହିବା ରେଳ ବିଭାଗ ତରଫରୁ ଆଉ ଏ ଗୋଟିଏ ଏକ୍ସଟ୍ରା ଯେଉଁ ରେସ୍କ୍ୟୁ ଟ୍ରେନ୍ ରହିଥିଲା ରେସ୍କ୍ୟୁ ଟ୍ରେନ୍କୁ ଡକାଯାଇଥିଲା। ବର୍ତ୍ତମାନ ଇଏ ପୁରା ଆପଣ ତାଜା ଚିତ୍ର ଦେଖୁଛନ୍ତି କି ରେସ୍କ୍ୟୁ ଟ୍ରେନ୍ ମଧ୍ୟ ବର୍ତ୍ତମାନ ନିୟୋଜିତ ରହିଛି ଇଏ ରେସ୍କ୍ୟୁ କାମରେ, ଏବଂ ଇଏ ଯେଉଁ ବଗିଟି ବର୍ତ୍ତମାନ ସୁରକ୍ଷିତ ଅଛି ଦୁର୍ଘଟଣାଗ୍ରସ୍ତ ହେଇନି ସେ ବଗିଟିକୁ ଟାଣି ବାହାର କରିବା ପାଇଁ ମଧ୍ୟ ଏବେ ଯଦି କହିବା ଜୋରଦାର ପ୍ରୟାସ ଚାଲିଛି, ଏବଂ କର୍ମଚାରୀମାନେ ମଧ୍ୟ ସେଇଠି ସମ୍ପୃକ୍ତ ରହିଛନ୍ତି, ରେଲୱେ କର୍ମଚାରୀମାନେ ନିୟୋଜିତ ଅଛନ୍ତି, ସେମାନେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଚେଷ୍ଟା ଚଳାଇଛନ୍ତି କି ଦେଖୁଛନ୍ତି ଏବଂ ତାକୁ ପରଖୁଛନ୍ତି ସେ ଘଟଣାସ୍ଥଳରେ କି ପ୍ରକୃତରେ ଯେଉଁ ବଗିଟି ସୁରକ୍ଷିତ ଅଛି ସେ ବଗିର ତଳପଟକୁ କେହି ଯାତ୍ରୀ ନାହାନ୍ତି କି କିମ୍ବା ଆରପଟକୁ ଯେଉଁ ବଗିଟି ଦୁର୍ଘଟଣାଗ୍ରସ୍ତ ହୋଇଛି ଯେଉଁ ଭଲ ବଗିକି ଖରାପ ଦୁର୍ଘଟଣାଗ୍ରସ୍ତ ବଗିଟି ଲାଗିକି ରହିଛି ସେ ବଗିରେ କେହି ଚିପି ହୋଇକି ଅଛନ୍ତି କି ନାହିଁ, କାହିଁକି ବଗିକି ଯେତେବେଳେ ଟାଣି ବାହାର କରାଯିବ ଯଦି କେହି ବ୍ୟକ୍ତି ସେ ଭିତରେ ପଶି ରହିଥିବେ ତ ପୁଣି କାହାର ଜୀବନ ଯିବାର ମଧ୍ୟ ଆଶଙ୍କା ରହିଛି, ତ ସେଇଥିପାଇଁ ତାକୁ ମଧ୍ୟ ଚଢ଼ିକି ଯାଞ୍ଚ କରାଯାଉଛି। ପୁରା ଆପଣ ଦୃଶ୍ୟ ଦେଖିପାରୁଥିବେ କି ରେଲୱେ ଅଧିକାରୀମାନେ ବଗି ଉପରକୁ ଚଢ଼ୁଛନ୍ତି, ଚଢ଼ିକି ପୁରା ସଠିକ୍ ଭାବରେ କ'ଣ ଯାଞ୍ଚ କରୁଛନ୍ତି, ବଗିର ଏପଟ ସେପଟ ଚତୁର୍ପାର୍ଶ୍ୱ ମଧ୍ୟ ଯାଞ୍ଚ କରାଯାଉଛି କି କୌଣସି ଜାଗାରେ କୌଣସି ବ୍ୟକ୍ତି ଫସିକି ନାହାନ୍ତି ତ, ଏବଂ ଯେଉଁ ବଗିଟିକୁ ବର୍ତ୍ତମାନ ଲାଇନ୍ରୁ ଟାଣିକି ଏ ଯେଉଁ ଦୁର୍ଘଟଣାଗ୍ରସ୍ତ ବଗିରୁ ଅଲଗା କରିବା ପାଇଁ ଯେଉଁ ସଂଯୋଗ ରହିଥିବା ବଗିକୁ ଅଲଗା କରିବା ପାଇଁ ଯେଉଁ ପ୍ରୟାସ ଚାଲିଛି ଇଏ ହେଉଛି ସେ ପ୍ରୟାସର ଚିତ୍ର। ଆପଣ ପୁରା ଗ୍ରାଉଣ୍ଡରୁ ଆପଣ ଦୃଶ୍ୟ ଦେଖୁଛନ୍ତି କି ଲଗାତାର ଭାବେ ରେଲୱେ କର୍ମଚାରୀମାନେ ଲାଗି ପଡ଼ିଛନ୍ତି, ଏବଂ ଯଦି କହିବା ଓଡ଼ିଶାରୁ ମଧ୍ୟ ଯେଉଁ ଓଡ୍ରାଫ୍ ଟିମ୍ ରହିଥିଲେ NDRF ଟିମ୍ ରହିଥିଲେ ସେମାନେ ମଧ୍ୟ ଘଟଣାସ୍ଥଳକୁ ପହଞ୍ଚିଛନ୍ତି, ସେମାନେ ମଧ୍ୟ ଏ ରେସ୍କ୍ୟୁ ଅପରେସନରେ ସାମିଲ ହୋଇଛନ୍ତି। ତା ସହିତ ଆନ୍ଧ୍ରର ମଧ୍ୟ ଯଦି କହିବା ପ୍ରଶାସନ ତରଫରୁ ଏବଂ ଆନ୍ଧ୍ର ରେଲୱେ ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ଯଦି କହିବା ସବୁ CRPF କର୍ମଚାରୀ, ତା ସହିତ ଯେଉଁ ରେସ୍କ୍ୟୁ ଅପରେସନ ପାଇଁ ଯେଉଁମାନେ ସବୁ ନିୟୋଜିତ ହୋଇଛନ୍ତି, ଦେଖନ୍ତୁ ଯଦି କହିବା ୱେଲ୍ଡର ଅଛନ୍ତି, ଟ୍ରାକ୍ ଇଏ ଅଛନ୍ତି, ସବୁ ଟ୍ରାକ୍ ରିପେୟାର ଇଏ ଅଛନ୍ତି, ତା ସହିତ ବିଭିନ୍ନ ପ୍ରକାର ଯଦି କହିବା କ୍ରେନ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ଆରପଟର ଆମ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇଥିଲୁ କି କେଉଁଭଳିଆ ଭାବରେ 2ରୁ 3ଗୋଟି 4ଗୋଟି ଟ୍ରେନ୍ ସେଇଠି ନିୟୋଜିତ ହୋଇଛି କି କେତେ ଶୀଘ୍ର ଇଏ କାମକୁ ତ୍ୱରାନ୍ୱିତ କରାଯିବ, ଲୋକଙ୍କୁ ସୁରକ୍ଷିତ ନିୟୋଜିତ କରାଯିବ। ଇଏ ସବୁ ପାଇଁ ମଧ୍ୟ ଯେଉଁ ବର୍ତ୍ତମାନ ଯଦି କହିବା ଯେଉଁ ରେସ୍କ୍ୟୁ ଟ୍ରେନ୍ ଲାଗିଛି ସେଥିରେ ମଧ୍ୟ ଆପଣ ଦେଖିପାରୁଥିବେ ଲୋଡ଼୍ର ବ୍ୟବସ୍ଥା କରାଯାଇଛି, କାହିଁକି ଯେତେବେଳେ ଯାତ୍ରୀବାହୀ ଯେଉଁ ଟ୍ରେନ୍ର ଯେଉଁ ସୁରକ୍ଷିତ ବଗିଟିକୁ ଟାଣି ବାହାର କରାଯିବ ସେ ସୁରକ୍ଷିତ ବଗିଟିକୁ ଟାଣି ବାହାର କରିବା ଭିତରେ ଯଦି ଟ୍ରାକ୍ରେ ପରଫେକ୍ଟ ଲୋଡ଼୍ ରହିଥିବ ତାହେଲେ ଟ୍ରାକ୍ରେ ପୁଣି ସେଇ ଯେଉଁ ଭଲ ରହିଥିବା ବଗିଟି ପୁଣି ଡିରେଲ୍ ନ ହୁଏ, ସେ ଟ୍ରାକ୍ରୁ ନ ଖସେ, ସେଇଥିପାଇଁ ବୋଲି ପୁରା ତନାଘନା ଯାଞ୍ଚ କରାଯାଉଛି, ବଗିକି ପୁରା ସମ୍ପୂର୍ଣ୍ଣ ଭାବରେ ଯାଞ୍ଚ କରାଯାଉଛି। ଏବଂ ବଗି ଯଦି ଯେତେବେଳେ ଠିକ୍ ଅଛି ତାହେଲେ ସେ ବଗିକୁ ଯେଉଁ ଯାତ୍ରୀବାହୀ ବଗିଟି ସୁରକ୍ଷିତ ରହିଛି ତାକୁ ଟାଣି ବାହାର କରାଯିବ। ଇଏ ପୁରା ଆପଣଙ୍କୁ ଗ୍ରାଉଣ୍ଡର ଚିତ୍ର ଆମେ ଦେଖାଉଥିଲୁ, କ୍ୟାମେରା ପର୍ସନ୍କୁ କହିବି ପୁଣି ପଛପଟର ଦୃଶ୍ୟ ଦେଖାଇବେ। ଆଉ 2ଟି ରେସ୍କ୍ୟୁ ଟିମ୍ ପୁଣି ଆସିକି ପହଞ୍ଚିଛି, ପୂର୍ବରୁ 3ଟି ରହିଥିଲା, 2ଟି ଚାଲିଯାଇଥିଲା, କିଛି ବଗିଙ୍କୁ ବାହାରକୁ ଟାଣିକି ବାହାର କରାଯାଇଥିଲା, ପୁଣି ସେ 2ଟି ରେସ୍କ୍ୟୁ ଯଦି କହିବା ରେସ୍କ୍ୟୁ ଯେଉଁ ଟ୍ରେନ୍ ରହିଛି ସେମାନେ ମଧ୍ୟ ଆସିକି ପହଞ୍ଚି ଯାଇଛନ୍ତି। ଗୋଟିଏ ରେସ୍କ୍ୟୁ ଟ୍ରେନ୍ ବର୍ତ୍ତମାନ ନିୟୋଜିତ ରହିଛି ଏବଂ ସୁରକ୍ଷିତ ବଗିକୁ ଟାଣି ବାହାର କରିବା ପାଇଁ ଯଦି କହିବା କସରତ ଚାଲିଛି, ଏବଂ ତା ସହିତ ଆଉ 2ଟି ଷ୍ଟାଣ୍ଡ ବାଇ ସୁରକ୍ଷିତ ଟ୍ରେନ୍ ମଧ୍ୟ ଏଇଠି ଆସିକି ପହଞ୍ଚି ଯାଇଛି। ଏବଂ ଇଏ ଯେଉଁ 2ଟି ଟ୍ରେନ୍ ଭିତରୁ ଗୋଟିଏ ଟ୍ରେନ୍ ରହିଛି ଟ୍ରାକ୍ ଚେକର, ଯେଉଁ ଟ୍ରାକ୍ ଚେକର ଟ୍ରେନ୍ଟି ରହିଛି ଯେତେବେଳେ ଏ ବଗିକୁ ବାହାର କରାଯିବ ଏବଂ ଇଏ ଯେଉଁ ରେସ୍କ୍ୟୁ ଟ୍ରେନ୍ ନିଜ ଯେତେବେଳେ ପଟ୍ରିରୁ ସେ ହଟିବ, ଯେତେବେଳେ ରେଳ ଧାରଣାରୁ ସିଏ ଘୁଞ୍ଚିକି ଯିବ, ଘୁଞ୍ଚିକି ଗଲା ପରେ ଯେଉଁ ରେଲୱେ ଟ୍ରାକ୍ ଚେକର ଟ୍ରେନ୍ ରହିଛି ସିଏ ମଧ୍ୟ ପହଞ୍ଚିଛି, ସିଏ ଆସିକି ପୁଣି ଟ୍ରାକ୍ ଉପରେ ରନ୍ ଓଭର୍ କରିବ ଏବଂ ଦେଖିବ କି ପ୍ରକୃତରେ ଟ୍ରାକ୍ କେଉଁଠି ବଙ୍କା ହେଇଛି କିମ୍ବା ଟ୍ରାକ୍ କେଉଁଠି ଫାଟିଛି କି ଟ୍ରାକ୍ରେ କୌଣସି ପ୍ରକାର ତ୍ରୁଟି ରହିଛି କି, ଇଏ ସବୁ ମଧ୍ୟ ଯାଞ୍ଚ କରାଯିବ। ଏବଂ ବର୍ତ୍ତମାନ ଯଦି କହିବା ସବୁଠୁ ବଡ଼ କଥା କି ଯେଉଁଭଳି ଭାବରେ ତନାଘନା ଚାଲିଛି, ଯେଉଁଭଳି ଭାବରେ ରେସ୍କ୍ୟୁ ଅପରେସନ୍କୁ ଜୋରସୋରରେ କରାଯାଉଛି, ତ ନିହାତି ଭାବରେ ଆଶା କରାଯାଉଛି ଦିନ 10ରୁ 11ଟା ଭିତରେ, ଯାହା ରେଲୱେ ଅଧିକାରୀମାନେ ଆମକୁ ସୂଚନା ଦେଉଥିଲେ, ଦିନ 10ରୁ 11 ଭିତରେ ମଧ୍ୟ ଚେଷ୍ଟା କରାଯାଉଛି ରେଳ ଚଳାଚଳକୁ ସ୍ୱାଭାବିକ କରାଯିବ, କାହିଁକି ଏ ଦୁର୍ଘଟଣା ପରେ ଅନେକ ରେଳ ଯଦି କହିବା ବାତିଲ କରାଯାଇଛି, ଅନେକ ଟ୍ରେନ୍କୁ ଟ୍ରେନ୍ର ଯେଉଁ ରୁଟ୍କୁ ଯଦି କହିବା ରେଳର ରୁଟ୍କୁ ଡାଇଭର୍ଟ ମଧ୍ୟ କରାଯାଇଛି, ତ ଏହାଦ୍ୱାରା ଅନେକ ଜାଗାରେ ଯାତ୍ରୀ ମଧ୍ୟ କେଉଁଠି ନା କେଉଁଠି ଟିକିଏ ହଇରାଣ ହୋଇଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ଯଦି କହିବା ବର୍ତ୍ତମାନ ଯେଉଁ ଘଟଣା ଘଟିଛି ଏ ତ ଦୁଃଖଦାୟକ ଘଟଣା, କିନ୍ତୁ କେନ୍ଦ୍ର ସରକାରଙ୍କ ତରଫରୁ ଆଉ ରେଳ ବିଭାଗ ତରଫରୁ, ସ୍ଥାନୀୟ ପ୍ରଶାସନ ତରଫରୁ, ସ୍ଥାନୀୟ ଆନ୍ଧ୍ର ସରକାରଙ୍କ ତରଫରୁ ଯେଉଁଭଳି ଭାବରେ ସହାୟତା ହାତ ବଢ଼ାଇ ଦିଆଯାଇଥିଲା, ଲୋକଙ୍କର ଯେଉଁଭଳି ଭାବରେ କ୍ୱିକ୍ ଆକ୍ସନ୍ ନିଆଯାଇଥିଲା, ଇଏ କ୍ୱିକ୍ ଆକ୍ସନ୍ ଲାଗି ଅନେକ ଲୋକ ଯେଉଁ ଯାତ୍ରୀ ଫସି ରହିଥିଲେ ସେମାନଙ୍କୁ ସୁରକ୍ଷିତ ବାହାର କରାଇ ଦିଆଯାଇଥିଲା, ପାଖାପାଖି 150ରୁ ଅଧିକ ଯାତ୍ରୀ ରହିଥିବାର ସୂଚନା ରହିଥିଲା, 150ରୁ ଯେଉଁ ଭିତରେ 12ଜଣ ମୃତ୍ୟୁ ହୋଇଥିଲେ, ବାକି ଯଦି କହିବା 40ରୁ 50ଜଣ ଯାତ୍ରୀ ପାଖାପାଖି ଯେଉଁ ଆହତ ହୋଇଥିଲେ ସେମାନଙ୍କୁ ମଧ୍ୟ ଆହତକୁ ଚିକିତ୍ସା ମଧ୍ୟ କରାଯାଉଥିଲା। ଏବେ ଦେଖନ୍ତୁ ଆମେ ଆପଣଙ୍କୁ ଲାଇଭ୍ ଭିଜୁଆଲ୍ ଦେଖାଉଛୁ କି ଯେଉଁ
ଯେଉଁ ବଗିକି ଯେଉଁ ସୁରକ୍ଷିତ ରହିଥିବା ବଗିଟିକୁ ଟାଣିବା ପାଇଁ ପ୍ରୟାସ କରାଯାଉଥିଲା ତାକୁ ବର୍ତ୍ତମାନ ଏବେ କନେକ୍ଟ କରାଯାଇଛି ଏବଂ ଟ୍ରେନ୍କୁ ଧୀରେ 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 ପାୱାର ଦେଇକି ବର୍ତ୍ତମାନ ତାକୁ ଟ୍ରେନ୍କୁ ପଛକୁ ନିଆଯାଉଛି କି ଯେଉଁ ସୁରକ୍ଷିତ ରହିଥିବା ବଗି କେମିତି ସୁରକ୍ଷିତ ଭାବେ ଯେଉଁ ଦୁର୍ଘଟଣାଗ୍ରସ୍ତ ବଗିରୁ ଅଲଗା ହୋଇପାରିବ ଏବଂ ଅଲଗା ହୋଇକି ହଟିପାରିବ କାହିଁକି ଯେତେ ଜଲ୍ଦି ଇଏ ଟ୍ରାକ୍ କ୍ଲିୟର ହେବ ସେତେ ଜଲ୍ଦି ପୁନର୍ବାର ରେଳ ଚଳାଚଳ ସ୍ୱାଭାବିକ ହୋଇପାରିବ। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।